ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସୁଆଦିଆ ଦହି ଆଳୁ ତରକାରୀର ଏଇ ରେସିପି। ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଦହି ଆଳୁର ସୁଆଦିଆ ରେସିପିଟିକୁ ଆରମ୍ଭ କରିବା। ଏଇଠି ମୁଁ ଆଳୁକୁ ପ୍ରଥମେ ବହୁତ ଭଲ ଭାବରେ ଧୋଇ ଦେଇଛି, ଦେଖିପାରୁଥିବେ। 3ରୁ 4 ଥର ପାଇଁ ଆଳୁକୁ ପ୍ରଥମେ ଭଲ ଭାବରେ ଧୋଇଦେବେ। ତ ଏଇଠି ମୁଁ ସବୁ ଆଳୁକୁ ଧୋଇକି ନେଇକି ଆସିଛି। ତାହେଲେ ଚାଲନ୍ତୁ, ଆଳୁ ସବୁକୁ ଏମିତି ଦି ଫାଳ କରିକି ଆମେ କାଟିଦେବା। କାଟି ଦେଇ ସାରିଲା ପରେ ଆମେ ଏମିତି ଗୋଟେ କୁକର ନେଇଯିବା ଆଉ କୁକରରେ କଟା ଆଳୁ ସବୁକୁ ଆମେ ଦେଇଦେବା। କଟା ଆଳୁ ସବୁକୁ ଦେଇ ସାରିଲା ପରେ ଆମେ ଏଇଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ କୁକର କଭର ଦେଇଦେବା। କଭର ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତିନିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ତିନୋଟି ହୁଇସିଲ୍ ଆସି ସାରିଲା ପରେ ମୁଁ କଭର ଖୋଲିକି ସବୁ ପାଣିକୁ ଡ୍ରେନ୍ କରିଦେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରାପୁରି ଥଣ୍ଡା ହେଇଯାଇଛି ଆଳୁ ସବୁ ଆଉ ଭଲ ଭାବରେ ସିଝି ବି ଯାଇଛି। ତ ଏଇଠି ଆମେ ସିଝା ଆଳୁର ସବୁ ଚୋପା ସବୁକୁ ଭଲ ଭାବରେ କାଢ଼ିଦେବା। ତ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ସବୁ ଆଳୁର ଚୋପା ସବୁକୁ ମୁଁ କାଢ଼ିକି ସାଇଡ଼୍ କରିକି ରଖିଦେଇଛି। ଏବେ ଆମେ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଭଲ ଭାବରେ ଏମିତି ଛୋଟ ଛୋଟ ଖଣ୍ଡ କରିଦେଉଛି। ପୁରାପୁରି ମ୍ୟାସ୍ କରିବେନି, ଏମିତି ଟିକେ ଖଣ୍ଡ କରିବି, ଟିକେ ବଡ଼ ବଡ଼ ଛୋଟ ଛୋଟ ପିସେସ୍ କରିକି, ତ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଆଳୁ ପ୍ଲେଟ୍କୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ବାଉଲରେ ମୁଁ ନେଇଯାଇଛି, ବଡ଼ କପ୍ରେ ଗୋଟେ କପ୍ ଭର୍ତ୍ତି କରିକି ଦହି ନେଇଯାଇଛି। ଆଉ ପ୍ରଥମେ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ଦେଇଥିଲି। ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଆଉ ଏଇଠି ଦେଖିକି ଆପଣମାନେ ଲୁଣ ପକାନ୍ତୁ, ପରେ ବି ଆମେ ଲୁଣ ୟୁଜ୍ କରିବା। ତ ଏଇଠି ଲୁଣ ଦେଇ ସାରିଲା ପରେ ରେଡ୍ ଚିଲି ପାଉଡ଼ର ନେଇଯାଉଛି ଗୋଟେ ଛୋଟ ଚାମଚ। ତା ସହିତ ଏଇଠି ମୁଁ ଧନିଆ ପାଉଡ଼ର ନେଇଯାଇଛି ହାଫ୍ ଚାମଚ। ଏତିକି ମସଲା ଦେଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ଦହିକୁ ମସଲା ସହିତ ବହୁତ ଭଲ ଭାବରେ ମୁଁ ମିଶାଇ ଦେଇଛି। ମିଶାଇ ଦେଇ ସାରିଲା ପରେ ଏଇଠି ମୁଁ ଯେଉଁ କପ୍ରେ ଦହି ନେଇଥିଲି, ସେଇ ସେମ୍ କପ୍ରେ ଗୋଟେ କପ୍ ମୁଁ ଏଇଠି ପାଣି ଦେଇଦେଉଛି। ପାଣି ମଧ୍ୟ ଆଡ଼୍ କରନ୍ତୁ, ଟିକେ ପତଳା ରଖନ୍ତୁ, ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ପାଣି ଦେଇ ସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶାଇ ଦେବା। ତ ଏଇଠି ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଦହି ମିକ୍ସଚର ମଧ୍ୟ ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଆଉ ଏଇଠି ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି। ଆଉ କଢ଼େଇ ମୁଁ ରଖିଦେଇଥିଲି ଗରମ ହେବା ପାଇଁ, ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଛି ଫ୍ଲେମ୍କୁ। କଢ଼େଇ ମଧ୍ୟ ହାଲକାରେ ଗରମ ହେଇଯାଇଛି। ତେଲ ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ତେଲ ଦେଇ ସାରିଲା ପରେ ଆମେ ତେଲକୁ ହାଲକାରେ ଗରମ ହେବା ପାଇଁ ଛାଡ଼ିବା। ଯେତେବେଳେ ତେଲ ହାଲକାରେ ଗରମ ହେଇଯିବ, ଏବେ ଆମେ ଏଇ ପଏଣ୍ଟରେ ଦେଇଦେବା ଜିରା। ଜିରା ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଦେଇଦେଉଛି। ତା ସହିତ ଏଇଠି ସୋରିଷ ମଧ୍ୟ ହାଫ୍ ଚାମଚ ଦେଇଦେଉଛି। ସୋରିଷ ଜିରା ଦେଇ ସାରିଲା ପରେ ଆମେ କିଛି ସେକେଣ୍ଡ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ ଆମେ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଦେଇଦେଉଛି କଞ୍ଚା ଲଙ୍କାକୁ, ଏମିତି ମଝିରୁ ଟିକେ ଚିରି ଦେଇଛି, ଦେଖିପାରୁଥିବେ। ଆଉ ଅଦାକୁ ମୁଁ ଟିକେ ଗ୍ରେଟ୍ କରିଦେଇଥିଲି। ଲଙ୍କା ଆଉ ଅଦାକୁ ଏମିତି କିଛି ସେକେଣ୍ଡ ଆମେ ଭାଜିଦେବା। ବେଶୀ ସମୟ ବିଲକୁଲ ବି ଭାଜିବେନି। ଆଉ ମନେ ରଖନ୍ତୁ, ଫ୍ଲେମ୍କୁ ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି, ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବେ ଫ୍ଲେମ୍କୁ। କଞ୍ଚା ଲଙ୍କା, ଅଦା, ସୋରିଷ, ଜିରା ଏଇସବୁ ହାଲକାରେ ଭାଜି ଆସିଲା ପରେ ଏବେ ମୁଁ ଏଇ ପଏଣ୍ଟରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ପାଖାପାଖି ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି। କଲର୍ ବହୁତ ହି ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଏମିତି ଭଲ ଭାବରେ ମୁଁ ମିଶାଇ ଦେଇଛି ଆଉ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ରଖିଦେଇଛି। ତ ଚାଲନ୍ତୁ, ଏବେ ମୁଁ ଏଇଠି ସିଝା ଆଳୁ ସବୁକୁ ଆଡ଼୍ କରିଦେଉଛି। ସିଝା ଆଳୁ ଦେଇସାରିଲା ପରେ ଟିକେ ମୁଁ ଭଲ ଭାବରେ ଏମିତି ମିଶାଇ ଦେଉଛି। 2 ମିନିଟ୍ ପାଖାପାଖି ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଆଳୁକୁ ଏମିତି ଭାଜି ଦେଇଛି, ଦେଖିପାରୁଥିବେ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାର ଲୁଣ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଭର୍ତ୍ତି କରିକି ଏଇଠି ଧନିଆ ପାଉଡ଼ର ଦେଇଦେଉଛି। ତା ସହିତ ଏଇଠି ଗରମ ମସଲା ପାଉଡ଼ର ଦେଇଦେଉଛି 1/4 ଟି ସ୍ପୁନ୍। ଏତିକି ମସଲା ସବୁ ଦେଇସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଏମିତି ଭାଜିଦେବା। 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଏଇଠି ଫ୍ଲେମ୍କୁ ଲୋରେ ରଖିଦେଉଛି ଆଉ ଦହିର ଯେଉଁ ମିକ୍ସଚର ଆମେ ରେଡ଼ି କରିକି ରଖିଥିଲୁ, ସେଇ ଦହିକୁ ଏଇଠି ମୁଁ ଆଡ଼୍ କରିଦେଉଛି। ସବୁ ଦହିକୁ ଏଇଠି ଆଡ଼୍ କରିଦେଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ ମଝିରେ ରଖିଦେବା। ତ ଏବେ ମୁଁ ଏଇଠି ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ବଏଲ୍ ଆସିଲେ ଆହୁରି ଥିକ୍ ହେଇଯିବ। ଯେତିକି ଗ୍ରେଭି ଦରକାର, ସେଇଟା ଦେଖିକି ଆପଣମାନେ ଏଇଠି ପାଣି ଆଡ଼୍ କରନ୍ତୁ। ପାଣି ଦେଇ ସାରିଲା ପରେ ଭଲ ଭାବରେ ଆମେ ମିଶାଇ ଦେବା ଆଉ ଥରେ ଆଉ ମିଡ଼ିୟମ୍ ହାଇ ମଝିରେ ରଖିକି ଫ୍ଲେମ୍କୁ ଆମେ ବଏଲ୍ ଆସିବା ପାଇଁ ଛାଡ଼ିବା 6ରୁ 7 ମିନିଟ୍ ପାଖାପାଖି କଭର୍ କରିକି। 6ରୁ 7 ମିନିଟ୍ ପରେ ଏଠି କଭର୍ ଖୋଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ବହୁତ ଭଲ ଭାବରେ ବଏଲ୍ ଆସିଯାଇଛି ଆଉ ମିଡ଼ିୟମ୍ ଥିକ୍ ହେଇଯାଇଛି, ଦେଖିପାରୁଥିବେ। ଥଣ୍ଡା ହେଇ ଆସିଲା ପରେ ଆଉ ଟିକେ ଥିକ୍ ହେଇଯିବ। ତ ଏଇଠି ମୁଁ ଫ୍ଲେମ୍କୁ ରଖିଦେଉଛି ଲୋ ଟୁ ମିଡ଼ିୟମ୍ ମଝିରେ। ଆଉ ଏଇ ପଏଣ୍ଟରେ ମୁଁ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଏଇଠି ଦେଇଦେଉଛି ମୁଁ କସୁରୀ ମେଥି। ଯଦି ଆଭେଲେବଲ୍ ଅଛି, ତାହେଲେ ଆପଣମାନେ କସୁରୀ ମେଥି ନିହାତି ଭାବରେ ଆଡ଼୍ କରନ୍ତୁ। ବହୁତ ହି ବଢ଼ିଆ ବାସ୍ନା, ଟେଷ୍ଟ ଆସିବ। ଆଉ ଯଦି ନଥାଏ, ତାହେଲେ ଆପଣମାନେ ଧନିଆ ପତ୍ରକୁ କାଟିକି ଏଇ ପଏଣ୍ଟରେ ଆଡ଼୍ କରିପାରିବେ। କସୁରୀ ମେଥି ଦେଇ ସାରିଲା ପରେ ଏଇଠି 1ରୁ 2 ମିନିଟ୍ ପାଖାପାଖି ମୁଁ ଲୋ ଫ୍ଲେମ୍ରେ ମୁଁ ବଏଲ୍ ଆସିବା ପାଇଁ ଛାଡ଼ି ଦେଇଥିଲି। ଆଉ ପୁରାପୁରି ଭାବରେ ଗରମା ଗରମ ସୁଆଦିଆ ଦହି ଆଳୁ ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ବହୁତ ହି ଚଟପଟା, ସୁଆଦିଆ, ଗରମା ଗରମ ଦହି ଆଳୁର ଏଇ ସୁଆଦିଆ ରେସିପି ରେଡ଼ି ହେଇଯାଇଛି। ଆଜିର ଏଇ ସୁଆଦିଆ ଦହି ଆଳୁର ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ମୁଁ ରହୁଛି ଆଉ ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thanks for watching. Bye bye, take care.